ଆପଣମାନଙ୍କୁ ମୋର ବିଡ଼ିଓ ଟିଚିଂ ଚ୍ୟାନେଲକୁ ସ୍ୱାଗତ ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଆଜି ଆମେ ନବମ ଶ୍ରେଣୀ ଏମ୍ଟି ଏ ବହିରେ ଥିବା ଅନୁପାତ ଓ ସମାନୁପାତ ସମ୍ପର୍କିତ ଅନୁଶୀଳନୀ ଛଅର ପ୍ରଶ୍ନ ନମ୍ବର ବାଇଶକୁ ବୁଝିବା ସମାଧାନ ଶିଖିବା ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରଶ୍ନ ଓ ସମାଧାନକୁ ବୁଝିପାରିବା ଭିଡ଼ିଓକୁ ଲାଇକ୍ କରିବା ସେୟାର କରିବା ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବା ଏଠାରେ ବାଇଶ ନମ୍ବର ପ୍ରଶ୍ନଟି ଦେଇଛି ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ ନବମ ଓ ଦଶମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ ଦୁଇ ଅନୁପାତ ତିନି ତିନି ଅନୁପାତ ସାତ ଓ ସାତ ଅନୁପାତ ଆଠ ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ଛାତ୍ର ଛାତ୍ରୀ ଥାଆନ୍ତି ତେବେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର ମାନେ ଆମେ ପ୍ରଶ୍ନକୁ ବୁଝିଲେ ସମାଧାନଟି ବୁଝିବା ମନେକର ଅଷ୍ଟମ ଶ୍ରେଣୀରେ ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ ଯଥାକ୍ରମେ ଦୁଇ ଏକ୍ସ ଓ ତିନି ଏକ୍ସ ସେହିପରି ନବମ ଶ୍ରେଣୀରେ ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ ଯଥାକ୍ରମେ ତିନି ୱାଇ ଏବଂ ସାତ ୱାଇ ସେହିପରି ଦଶମ ଶ୍ରେଣୀରେ ଛାତ୍ରୀ ଓ ଛାତ୍ର ସଂଖ୍ୟା ଯଥାକ୍ରମେ ସାତ ଜେଡ଼୍ ଓ ଆଠ ଜେଡ଼୍ ତେଣୁ ପ୍ରତି ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥିବାରୁ ଟୁ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ଇକ୍ୱାଲ ଟୁ ଥ୍ରୀ ୱାଇ ପ୍ଲସ୍ ସେଭେନ୍ ୱାଇ ଇକ୍ୱାଲ୍ ଟୁ ସେଭେନ୍ ଜେଡ଼୍ ପ୍ଲସ୍ ଏଇଟ୍ ଜେଡ଼୍ ହେବ ତେଣୁ ସେଥିରୁ ସୂଚିତ କରେ ଯେ ଫାଇଭ୍ ଏକ୍ସ ଇକ୍ୱାଲ ଟୁ ଟେନ୍ ୱାଇ ଇକ୍ୱାଲ୍ ଟୁ ଫିଫ୍ଟିନ୍ ଜେଡ଼୍ ସେଥିରୁ ସୂଚିତ କରେ ଯେ एक्स इक्वाल टू टू वाई ईक्वाल टू थ्री जेड से सूचित क्या एक्स इक्वाल टू थ्री जेड और वाई इक्वाल टू थ्री वाई टू जेड तेज विद्यालय छात्री संख्या विभक्त विद्यालय छात्र संख्या सू एक्स प्लस थ्री वाई प्लस सेवेन जेड विभक्त थ्री एक्स प्लस सेवेन वाई प्लस एट जेड एटे अभी एक्स रूल्य वाई रूल्य बसा सरल कर पाइले विभक्त एगार ମୋତେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଏଗାର ଅନୁପାତ ସାତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏଇ ପ୍ରଶ୍ନଟିର ସମାଧାନ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା ଦେଖିବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଧନ୍ୟବାଦ